ଦର୍ଶକ ବନ୍ଧୁ, ଆମ ପାଖରେ ଏକ ବହୁତ ବେହତରିନ ଉପଚାର ମୌଜୁଦ ଅଛି, जो कि ତିଳୋତ୍ତମା ମ୍ୟାଡ଼ାମ ଗଞ୍ଜାମ ଜିଲ୍ଲାରୁ ଇଏ ଆମକୁ ପଠାଇଛନ୍ତି। ସିଏ ଆମ ପାଖରେ ଆଜି ଏହା ବିଷୟରେ କିଛି और କହିବା ପାଇଁ ଚାହୁଁଛନ୍ତି। ସେ ଗୋଟିଏ ବହୁତ ଭଲ ଉପଚାର ଦେଇଛନ୍ତି, ଯୋଉ କି ପେଟରେ କବ୍ଜ, ପୁରୁଣାରୁ ପୁରୁଣା କବ୍ଜ, ବବାସିର, ପେଟ ଫୁଲିବା, ଏସବୁ ପାଇଁ ରାମବାଣ ଉପାୟ। ଆପଣଙ୍କ ଘର କୋଉଠି? ଦେବଗଡ଼। ଆଚ୍ଛା, ଏଇଟା ଯୋଉ ଉପଚାରଟା ଆପଣ କହିଲେ, ଇଏ ଆପଣ ଏଇଟା ନିଜେ ବ୍ୟବହାର କରନ୍ତି? ଆଚ୍ଛା, ହେଲେ ଏଇଟା କେମିତି ବନେଇବା, କ'ଣ କ'ଣ ବନେଇବା, କେମିତି ସେଟା ଆମର ଦର୍ଶକ ବନ୍ଧୁ କେମିତି ଉପକୃତ ହେଇପାରିବେ, ତା ବିଷୟରେ ଟିକେ କହିବେ? ଗ୍ୟାଷ୍ଟ୍ରିକ୍ ପାଇଁ ଶୁଣ୍ଠି 50 ଗ୍ରାମ, ହରିଡ଼ା 50 ଗ୍ରାମ, ଅଁଳା 50 ଗ୍ରାମ, ବାହାଡ଼ା 50 ଗ୍ରାମ, ପାନମଧୁରୀ 50 ଗ୍ରାମ, ଜିରା 50 ଗ୍ରାମ, ମେଥି 50 ଗ୍ରାମ, ସୁନାମୁଖୀ ପତ୍ର 10 ଗ୍ରାମ, ସନ୍ଧବ ଲୁଣ 20 ଗ୍ରାମ, ବିଟ୍ ଲୁଣ 20 ଗ୍ରାମ, ଜୁଆଣି 50 ଗ୍ରାମ, ଏସବୁ ଏକତ୍ର କରି ଶୁଖେଇ ଗୁଣ୍ଡ ଗୁଣ୍ଡ କରି ମିଶିକରି ମିଶ୍ରଣ କରି ବୋତଲରେ କେତେ ପରିମାଣରେ ପ୍ରତିଦିନ ନେବେ? ଏକ ଚାମଚ ସକାଳେ ଚାମଚ, ସନ୍ଧ୍ୟାବେଳେ ଚାମଚ। ଆଚ୍ଛା, ଏଗୁଡ଼ାକ ଯୋଉ ଏଇ ସାମାନ ଯାକ ସବୁ କୋଉଠୁ ପାଇବେ? ମାନେ କିଛି ପଞ୍ଚାରୀ ଦୋକାନରୁ କିଛି କିଣିକି ପାଇପାରିବେ? ଜଡ଼ିବୁଟି ଦୋକାନ, ବଜାର ମିଳିଯିବ। ମିଳିବ। ମିଳିଯିବ। ତାହେଲେ ଏଥିରେ କ'ଣ କ'ଣ ସବୁ ଆମକୁ ଲାଭ ହବ? ପେଟ ଫୁଲେଇବା, ଗ୍ୟାଷ୍ଟ୍ରିକ୍, ଝାଡ଼ା, ପରିସ୍ରା କ୍ଲିୟର ହବ। ଆଚ୍ଛା, ପୁନରୁ ପୁନଃ କବ୍ଜ ହେଲେ ବି ସେଟା ଠିକ୍ ହେଇଯିବ। ଆଚ୍ଛା, ଆପଣ ବି ଏଇଟା ୟୁଜ୍ କରୁଛନ୍ତି? ହଁ। ଆଚ୍ଛା, ଏଥିରୁ ଲାଭ ମିଳୁଛି? ହଁ। ଏଥିରୁ ଯୋଉ ଦୋକାନରୁ ଯୋଉ ଏଲୋପାଥିକ ସବୁ ସାମାନ ଆଣିକି, ମାନେ ଯୋଉ ମେଡିସିନ ୟା କି ଆଣିକି, ସେଥିରେ ଆହୁରି କ'ଣ ସାଇଡ୍ ଇଫେକ୍ଟ ହଉଛି। ଏଥିରେ କିଛି ସାଇଡ୍ ଇଫେକ୍ଟ ହବନି? ନାହିଁ। କିଛି ଅନ୍ୟ କିଛି, ମାନେ କିଛି କ୍ଷତି ହେବନି? ବହୁତ ଉପକାର ହବ ଇଏ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁମାନେ, ଆପଣଙ୍କର ସବୁ ଏସବୁ ବିଷୟରେ ଏସବୁ ପ୍ରୟୋଗ କରି ନିଜେ ଲାଭ ନେବେ।